ତାଙ୍କ ଦେହର 95% ଭାଗ ପୋଡ଼ିଯାଇଛି। ସେ ଏପର୍ଯ୍ୟନ୍ତ କେମିତି ବଞ୍ଚିକି ବି ରହିଛନ୍ତି, ମୁଁ ସେଥିପାଇଁ ଈଶ୍ୱରଙ୍କ ନିକଟରେ ଅନେକ କୃତଜ୍ଞତା ଜଣାଉଛି। କାରଣ ଏଭଳି କ୍ଷେତ୍ରରେ ଲୋକ ବଞ୍ଚିବା କଥା ନୁହେଁ। ଏଠି କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସେ କଲେଜର ଫକୀରମୋହନ ମହାବିଦ୍ୟାଳୟର ଅଧ୍ୟକ୍ଷ ଘୋଷ ତାଙ୍କୁ ଗିରଫ କରାଯାଇଛି। ମୁଁ ଆଜି ଏମ୍ସ କୁ ସକାଳେ ଯାଇଥିଲି। ମୁଁ ଯେତେବେଳେ ଯାଇଥିଲି ସେତେବେଳେ ତାଙ୍କୁ ଗିରଫ କରାହେଇ ନଥିଲା। ମୁଁ ପ୍ରାୟ 12ଟା 1ଟା ବେଳେ ସେ ଆସିଲି, ସେ ପର୍ଯ୍ୟନ୍ତ ନଥିଲା। କିନ୍ତୁ ସେଠି ଯେତେ ବିଭିନ୍ନ ପ୍ରକାର ଛାତ୍ରମାନେ ସେଠି ଉପସ୍ଥିତ ଥିଲେ ଏବଂ କଥାବାର୍ତ୍ତା ହେଉଥିଲେ, ସେମାନେ ସମସ୍ତେ ଏ ଘୋଷଙ୍କ ବିରୁଦ୍ଧରେ, ଦିଲ୍ଲୀପ ଘୋଷଙ୍କ ବିରୁଦ୍ଧରେ ପ୍ରବଳ ମତ ଦେଉଥିଲେ। ମତଟି ହେଉଛି ଏଇଆ ଯେ ଦିଲ୍ଲୀପ ଘୋଷ ଏ ଝିଅଟିକୁ ବାରମ୍ବାର ଚାପ ଦେଉଥିଲେ ଯେ ତୁମେ ତାଙ୍କ ବିରୁଦ୍ଧରେ ଯୋଉ ଅଭିଯୋଗ କରୁଛ ସେ ଅଭିଯୋଗକୁ ପ୍ରତ୍ୟାହାର କରିଦିଅ। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେଇଯିବେ, କେବଳ ସେଠିକାର ଅଧ୍ୟକ୍ଷ ନୁହନ୍ତି, ଯୋଉ ଗୋଟେ ତଦନ୍ତ କମିଟି ବର୍ତ୍ତମାନ ଗଢ଼ା ହେଇଛି, ଯୋଉଥିରେ କି ମହିଳା ଅଧ୍ୟାପିକା ମାନେ ଅଛନ୍ତି, ସିଏ ବି ସେ ଝିଅକୁ ବାରମ୍ବାର ଚାପ ଦଉଥିଲେ ଯେ ତୁମେ କାହିଁକି କଲେଜର ବଦନାମ ହବ, ବିଭାଗର ବଦନାମ ହବ, ତୁମେ କାହିଁକି ତାଙ୍କ ବିରୁଦ୍ଧରେ ଏମିତି ଲେଖିକି ଦଉଛ। ସେ ଝିଅଟି ରାଜାରାମ ବାବୁ ଯେମିତି କହିଲେ, ସବୁ କ୍ଷେତ୍ରରୁ ହତାଶ ହେଇକି ଏଭଳି କଥା କରିଛି। ସେ ଝିଅଟି ଅଖିଳ ଭାରତୀୟ ବିଦ୍ୟାರ್ಥୀ ପରିଷଦ ସଂଗଠନର ଥିଲା। ଆଜି ବି ସେଠି ଅଖିଳ ଭାରତୀୟ ବିଦ୍ୟାರ್ಥୀ ପରିଷଦ ABVP ଗୁଡ଼ାଏ ପିଲା ସେଠି ଥିଲେ, ଯୋଉମାନେ କି ମୋ ସାଙ୍ଗରେ ବହୁତ ସମୟ ପର୍ଯ୍ୟନ୍ତ କଥାବାର୍ତ୍ତା ହଉଥିଲେ। ସେମାନଙ୍କର କହିବା କଥା ଯେ ଝିଅଟିର ଆଜିର ଇଏ ଅବସ୍ଥା ପାଇଁ ଯୋଉ ସହକାରୀ ପ୍ରଫେସର ଜଣକ ଏଭଳି ଆଚରଣ କରୁଛନ୍ତି ବୋଲି କୁହାଯାଇଛି, ତାଙ୍କ ଅପେକ୍ଷା ବେଶୀ ଦାୟୀ ହେଉଛନ୍ତି କଲେଜର ଅଧ୍ୟକ୍ଷ ଏବଂ ଯୋଉମାନେ ଏପରିକି ମହିଳା ଅଧ୍ୟାପିକା ଯୋଉମାନେ ହଉଛନ୍ତି ସେଇ ତଦନ୍ତ କମିଟିର ସଦସ୍ୟ। ଏହା ଅତି ଆଶ୍ଚର୍ଯ୍ୟର ବିଷୟ। ଏମାନେ କହୁଛନ୍ତି ଯେ ଝିଅଟି ଯଦି ଅଭିଯୋଗ ଆଣିବ ତାହେଲେ ବିଭାଗର ବଦନାମ ହବ। କିନ୍ତୁ ଆଜି ଯୋଉଭଳି ପରିସ୍ଥିତି ସେଠି ସୃଷ୍ଟି ହେଇଛି, ୟା ଦ୍ୱାରା କଣ ବିଭାଗର ସୁନାମ ହେଇଛି? ବହୁତ ବେଶୀ ବଦନାମ ହେଇଛି। ତେଣୁ ଏମାନଙ୍କୁ କଠୋର ଦଣ୍ଡ ଦିଆଯିବା ଉଚିତ। ତଦନ୍ତ ହେଲା ପରେ ଯୋଉମାନେ ଏଇ ଧରଣର ଅତ୍ୟାଚାରକୁ ପରୋକ୍ଷରେ ପୃଷ୍ଠପୋଷିତ କରି ଆସିଛନ୍ତି ଏବଂ ସମର୍ଥନ କରି ଆସିଛନ୍ତି, ସେମାନଙ୍କୁ କଠୋର ଦଣ୍ଡ ଦିଆଯାଉ ବୋଲି ମୁଁ ଆଶା କରୁଛି। ଏଥିରେ ସରକାରଙ୍କର କିଛି ଭୂମିକା ନାହିଁ ଏବଂ ସରକାରଙ୍କୁ ଧନ୍ୟବାଦ ଦିଆଯିବା କଥା, ସେ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଏବଂ ଆଜି ମୁଁ ସେଠୁ ଆସିବା ପରେ ବର୍ତ୍ତମାନ ଯୋଉ ଶୁଣୁଛି ଯେ ପ୍ରିନ୍ସିପାଲ ଜଣଙ୍କୁ ସେଠାରେ ଗିରଫ କରାଯାଇଛି, ସେଥିପାଇଁ ସରକାର ହେଉଛନ୍ତି ବଡ଼ ପ୍ରଶଂସାର ପାତ୍ର ଏବଂ ପୋଲିସ ଗିରଫ କରିଛି ମଧ୍ୟ ତାହା ଯଥାର୍ଥ କରିଛି ଏବଂ ଠିକ କରିଛି। ମୁଁ ଖାଲି ଈଶ୍ୱରଙ୍କ ନିକଟରେ ଏତିକି କାମନା କରୁଛି ଯେ ଝିଅଟି ବଞ୍ଚିଯାଉ, କାରଣ ତା ଜୀବନ ବାସ୍ତବରେ ହେଉଛି ସଙ୍କଟାପନ୍ନ। କାରଣ ଯେତେବେଳେ ଜଣେ ପୋଡ଼ି ହେଇଯାଇଥାଏ, 60% ଯଦି ତା ଦେହ ପୋଡ଼ି ଯାଇଥାଏ, ତାହେଲେ ସେ ବଞ୍ଚିବା ବଡ଼ କଷ୍ଟକର ହୁଏ। ଏଠାରେ 95% ସେ ପୋଡ଼ି ଯାଇଛି। ମୁଁ ବି ଆଶ୍ଚର୍ଯ୍ୟ ହଉଛି ଏତେ ପୋଡ଼ି ଯାଇ ସେ ବଞ୍ଚିଛି କେମିତି। କିନ୍ତୁ ତଥାପି ମୁଁ ଆଶା କରୁଛି ସେ ବଞ୍ଚୁ। ସେ ଜାଗାରେ ତାର ମା ଥିଲେ, ଆଜି ତାର ବାପା ଥିଲେ, ତାର ଭାଇ ଥିଲେ, ଏମାନେ ସମସ୍ତେ ଥିଲେ ଏବଂ ସମସ୍ତେ ଆକୁଳ ଭାବରେ ଈଶ୍ୱରଙ୍କୁ ପ୍ରାର୍ଥନା କରୁଥିଲେ
ଏବଂ ଦୋଷୀମାନଙ୍କୁ କଠୋର ଦଣ୍ଡ ଦିଆଯାଉ ବୋଲି ମୁଁ ଦାବି କରୁଛି।